দুই গ্রাম মধ্যরে নির্মাণ হাওয়া পোল ভাঙ্গি যাই সমস্ত গ্রামবাসি গ্রামবাসী বহায়ার পড়গলে বহু দিন পর্যন্ত দুই গ্রাম মধ্যরে মধ্যে যা আসবা উপায়ন ন তাপরে হঠাৎ গোটিয়ে দিন গ্রামবাসী মানে দেখে যে নদী উপরে এক জাদুর পোল আপে আপে টিয়ারি হবার লাগিছি ଗ୍ରାମବାସୀ ବହୁତ ଉତ୍ସାହିତ ହୋଇଗଲେ କିନ୍ତୁ ସେହି ପୋଲରେ କିଛି ସ୍ୱତନ୍ତ୍ରତା ଥିଲା ମାନେ ଖାସ୍ ଥିଲା ଏହାର ପ୍ରତ୍ୟେକ ପଟାରେ ଏକ ସଂଖ୍ୟାଲେଖା ଥିଲା କିନ୍ତୁ ହଠାତ୍ ସେହି ପୋଲ ଆଗକୁ ତିଆରି ହେବା ବନ୍ଦ ହୋଇଗଲା ଏବଂ ପୋଲର ଶେଷ ପଟାରେ ଏକ ପ୍ରଶ୍ନ ଚିହ୍ନ ହୋଇଗଲା ସମସ୍ତ ଗ୍ରାମବାସୀ ଚିନ୍ତାରେ ପଡ଼ିଗଲେ କି ଶେଷରେ ଏହାର କ'ଣ ମତଲବ ହୋଇପାରେ ଦେଖ ଏହି ପୋଲର ପ୍ରତ୍ୟେକ ପଟାରେ ଏକ ସଂଖ୍ୟା ଲେଖାଯାଇଅଛି ନିଶ୍ଚିତ ଭାବରେ ଏହି ସଂଖ୍ୟାମାନଙ୍କ ମଧ୍ୟରେ କିଛି ନିୟମ ଥିବ ଭୋଳା ଗ୍ରାମବାସୀମାନଙ୍କୁ କହିଲା ଏହି ପୋଲର ପ୍ରଥମ ପଟ୍ଟା ଉପରେ ଏକ ଲେଖା ଅଛି ଦ୍ୱିତୀୟ ପଟା ଉପରେ ଚାରି ଲେଖା ଅଛି ତୃତୀୟ ପଟ୍ଟା ଉପରେ ନଅ ଏବଂ ଚତୁର୍ଥ ପଟା ଉପରେ ଷୋହଳ ଲେଖା ଅଛି ଏକକୁ ଆମେ ଏକ ଗୁଣନ କରି ଏକ ଲେଖିପାରିବା ଚାରିକୁ ଆମେ ସେହିପରି ଦୁଇ ଗୁଣନ ଦୁଇ କରି ଏହି ପ୍ରକାରରେ ଲେଖିପାରିବା ଆଉ ନଅକୁ ତିନି ଗୁଣନ ତିନି ଏବଂ ଷୋହଳକୁ ଚାରି ଗୁଣନ ଚାରି ଏହି ପ୍ରକାରରେ ଲେଖିପାରିବା ଏହାର ଅର୍ଥ ପଟ୍ଟା ଉପରେ ଲେଖାଥିବା ସଂଖ୍ୟା ସେହି ପଟାର ଶ୍ରମିକ ସଂଖ୍ୟାକୁ ସେହି ସଂଖ୍ୟାରେ ଗୁଣନ କରି ପାଇପାରିବା ଚନ୍ଦା ଉତ୍ସାହିତ ହୋଇ ଗ୍ରାମବାସୀମାନଙ୍କୁ କହିଲା ଏହାର ଅର୍ଥ ଏହି ପଞ୍ଚମ ପଟାରେ ଲେଖାହେବା ସଂଖ୍ୟା ହେବ ପାଞ୍ଚ ଗୁଣନ ପାଞ୍ଚ ପଚିଶ ଏହା କହି ବବନ ଶୀଘ୍ର ଯାଇ ସେହି ପଞ୍ଚମ ପଟାରେ ପଚିଶ ଲେଖିଦେଲା ଯେମିତି ବବନ ସେହି ସଂଖ୍ୟା ଲେଖିଛି ପୋଲର ପରବର୍ତ୍ତୀ ପଟା ପୋଲରେ ଯୋଡ଼ି ହୋଇଗଲା ଏବେ ସମସ୍ତ ଗ୍ରାମବାସୀ ପରବର୍ତ୍ତୀ ପଟ୍ଟାଗୁଡ଼ିକର ସଂଖ୍ୟା ଖୋଜିବାରେ ଲାଗିପଡ଼ିଲେ ପିଲାମାନେ କ'ଣ ତୁମେମାନେ ମଧ୍ୟ ପୋଲର ଏହି ରହିଯାଇଥିବା ଚାରିଟି ପଟାର ସଂଖ୍ୟା ଖୋଜିପାରିବ ତୁମେମାନେ ଚାହିଁଲେ ଭିଡ଼ିଓକୁ ବନ୍ଦ କରି ଏହାର ସମାଧାନ ଖୋଜିପାରିବ ହଁ ପୋଲର ବଞ୍ଚିଯାଇଥିବା ଚାରିଟି ପଟାର ସଂଖ୍ୟା ହେବ ଛଅ ଗୁଣନ ଛଅ ଛତିଶ ସାତ ଗୁଣନ ସାତ ଅଣଚାଶ ଆଠ ଗୁଣନ ଆଠ ଚଉଷଠି ଆଉ ନଅ ଗୁଣନ ନଅ ଏକାଅଶି ଗ୍ରାମବାସୀମାନେ ମଧ୍ୟ ମିଶି ଏହି ସଂଖ୍ୟା ଗୁଡ଼ିକୁ ପୋଲରେ ଲେଖିଦେଲେ ଏବଂ ଶେଷରେ ଚମ୍ପାପୁରରୁ ବେଚୁପୁର ମଧ୍ୟରେ पलो तयारी हेगला सब ग्रामवासी खुसी रे नाचिबाकु लागिले पिला माने एही भिडियो रे आमे संख्या पैटर्न नम्बर पैटर्न र आउ केछि मनोछुवा उदाहरण देखिले